ବିଜେଡିର ଅଭିଯୋଗ ମୁଖ୍ୟମନ୍ତ୍ରୀ କହିପାରୁନାହାନ୍ତି ଇଂଲିଶ ହିନ୍ଦୀ ଓପିଟିସିଏଲ୍ କହିପାରୁନାହାନ୍ତି ପଛଆଡ଼ୁ ପାଞ୍ଚ ଜଣ ତାଙ୍କୁ ପ୍ରମ୍ପ୍ଟିଂ କରୁଛନ୍ତି ସାମ୍ନାକୁ ଆସିଲା ବିଜେଡିର ସାମନ୍ତବାଦୀ ମାନସିକତା ମୋହନ ଇଂରାଜୀ ବଦଳରେ ଓଡ଼ିଆରେ ଚଳାଇଛନ୍ତି ପ୍ରଶାସନ ଖଣ୍ଡି ଓଡ଼ିଆ କହି ଓଡ଼ିଆ ଭାଷାର ନବୀନ ଉଡ଼ାଉଥିଲେ ଧଜିଆ ଇଂଲିଶ କହିପାରୁନଥିବା ଗରିବ ପରିବାରରୁ ଆସିଥିବା ଆଦିବାସୀ ମୁଖ୍ୟମନ୍ତ୍ରୀଙ୍କୁ କାହିଁକି ସହିପାରୁନି ବିଜେଡି ନବୀନ ବାବୁ ନିଜେ ଏବଂ ତାଙ୍କର ଆଉ ଦଳର ଅନ୍ୟ ନେତାମାନେ ଖଣ୍ଡି ଓଡ଼ିଆ ଏବଂ କଦର୍ଥ ଓଡ଼ିଆ କହିକିରି ଓଡ଼ିଆଙ୍କ ଉପହାସ କଲେ ଓଡ଼ିଆଙ୍କୁ ଉପହାସ କଲେ ଇଂଲିଶ ପ୍ରେମରେ ବିଜେଡି ଓଡ଼ିଆରେ ଶାସନ ଚଳାଇଥିବା ଆଦିବାସୀ ମୁଖ୍ୟମନ୍ତ୍ରୀ କାହିଁକି ଇଂଲିଶ ହିନ୍ଦୀ କହିପାରୁନାହାନ୍ତି ବୋଲି ପ୍ରଶ୍ନ କରି ନିଜ ସାମନ୍ତବାଦୀ ମାନସିକତାର ପୁଣି ପ୍ରମାଣ ଦେଇଛି ବିଜେଡି ଓଡ଼ିଆ ଅସ୍ମିତା ଅସ୍ତ୍ରରେ ଧରାଶାୟୀ ବିଜେଡି ଏବେ ସେହି ଅସ୍ମିତା ନାଁରେ ଓଡ଼ିଆ ବଦଳରେ ଇଂରାଜୀ ପାଇଁ ଓକିଲାତି କରୁଛି ଖାଲି ଓକିଲାତି ତ ନୁହେଁ ମୁଖ୍ୟମନ୍ତ୍ରୀ କାହିଁକି ଇଂଲିଶ ହିନ୍ଦୀ କହିପାରୁନାହାନ୍ତି ବୋଲି ବିଜେଡି ପ୍ରଶ୍ନ କରିଥିବା ବେଳେ କଡ଼ା ଜବାବ ରଖିଛି ବିଜେପି ନବୀନ କିପରି ଭାଷଣ ଦେବାବେଳେ ଓଡ଼ିଆ ଭାଷାର ଧଜିଆ ଉଡ଼ାଉଥିଲେ ତାର ଉଦାହରଣ ରଖି ପାଲଟା ଆକ୍ରମଣ କରିଛି ବିଜେପି ମୁଖ୍ୟମନ୍ତ୍ରୀଙ୍କ ଦିଲ୍ଲୀ ଗସ୍ତ ଅଭିଯୋଗର ଜବାବ ବି ଦେଇଛି ବିଜେପି ମୁଖ୍ୟମନ୍ତ୍ରୀ ହକି ଟିମ୍ ସାଙ୍ଗେ କଥା ହେଉଛନ୍ତି ନା ଓଡ଼ିଆରେ କଥା ହେଇପାରୁଛନ୍ତି ନା ହିନ୍ଦୀରେ କଥା ହେଇପାରୁଛନ୍ତି ନା ଇଂରାଜୀରେ କଥା ହେଇପାରୁଛନ୍ତି ଏଇଟା କ'ଣ ଓଡ଼ିଆ ଅସ୍ମିତା ଓଡ଼ିଆ ସ୍ୱାଭିମାନକୁ ଦେଶରେ ନିଲାମ କରିବା ଏଇଟା କ'ଣ ଓଡ଼ିଆ ଅସ୍ମିତା ଓପିଟିସିଏଲ୍ କହିପାରୁନାହାନ୍ତି ପଛଆଡ଼ୁ ପାଞ୍ଚ ଜଣ ତାଙ୍କୁ ପ୍ରମ୍ପ୍ଟିଂ କରୁଛନ୍ତି ବିଜୁ ଜନତା ଦଳର ମୁଖିଆ ତାଙ୍କର 25 ବର୍ଷ ଓଡ଼ିଶା ଶାସନ ଦାୟିତ୍ୱରେ ଥିଲେ ଓଡ଼ିଆ ଶିଖିଲେ ନାହିଁ ଓଡ଼ିଆ ବୁଝିଲେ ନାହିଁ ଓଡ଼ିଆ ପଢ଼ିଲେ ନାହିଁ ନବୀନ ବାବୁ ନିଜେ ଏବଂ ତାଙ୍କର ଆଉ ଦଳର ଅନ୍ୟ ନେତାମାନେ ଖଣ୍ଡି ଓଡ଼ିଆ ଏବଂ କଦର୍ଥ ଓଡ଼ିଆ କହିକିରି ଓଡ଼ିଆଙ୍କ ଉପହାସ କଲେ ଓଡ଼ିଆଙ୍କୁ ଉପହାସ କଲେ ଆଜି ଯେତେବେଳେ ଶୁଦ୍ଧ ଓଡ଼ିଆ କୁହାଯାଉଛି ଏବଂ ଓଡ଼ିଆ ବୁଝିପାରୁଛନ୍ତି ସେତେବେଳେ ଶୁଦ୍ଧ ଓଡ଼ିଆ ତାଙ୍କୁ ଶୁଭୁନାହିଁ ବା ଶୁଦ୍ଧ ଓଡ଼ିଆ ତାଙ୍କୁ ଭଲ ଲାଗୁନାହିଁ ଯେଉଁଥିପାଇଁ ସେ ସମାଲୋଚନା ତାଙ୍କର ମୁଖ୍ୟମନ୍ତ୍ରୀ ସବୁବେଳେ ଦିଲ୍ଲୀରେ ବେଶୀ ଦିନ ଦିଲ୍ଲୀରେ କମ୍ ଦିନ ଓଡ଼ିଶାରେ କେତେବେଳେ ଡକରା ପଡ଼ିବ କେତେବେଳେ ତାଙ୍କୁ ସେଇଠି ଦିଲ୍ଲୀ ଦରବାରରେ ହାଜିର ହେବାକୁ ପଡ଼ିବ ସେ ନିଜେ ଜାଣିନାହାନ୍ତି ତ ଓଡ଼ିଆ ଅସ୍ମିତା କ'ଣ ରକ୍ଷା କରିବେ ଇଏ ତ କେନ୍ଦ୍ରୀୟ ଏଜେଣ୍ଡାରେ କେନ୍ଦ୍ରୀୟ ଅସ୍ମିତା ରକ୍ଷା କରିବାରେ ବ୍ୟସ୍ତ ଅଛନ୍ତି ଏବେ ବି ଯାଇଛନ୍ତି ସେଠୁ ନିର୍ଦ୍ଦେଶ ନେବା ପାଇଁକି ଇନ୍ଷ୍ଟ୍ରକ୍ସନ୍ ନେବା ପାଇଁକି ଆଜିକା ଦିନରେ ବି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଦିଲ୍ଲୀ ଦରବାରରେ ଯାଇକି ବସିଛନ୍ତି 2 ମାସ 2.5 ମାସ ଭିତରେ 20 ଥର ସେ ଦିଲ୍ଲୀ ଗଲେଣି ନବୀନ ବାବୁ 24 ବର୍ଷ ଶାସନରେ ଯାହା କରିପାରିନଥିଲେ ଆଜି ଏ 2 ମାସର 60 ଦିନର ସରକାର ମୋହନ ମାଝୀଙ୍କ ସରକାର ଯେତେବେଳେ କରିପାରୁଛି ଏବଂ ରାଜ୍ୟର ବିକାଶ ନିମନ୍ତେ 100 କୋଟି ଟଙ୍କାର ଅନୁଦାନ ଆଣିପାରୁଛି ତାହା ବିଜୁ ଜନତା ଦଳକୁ ଏବଂ ନବୀନ ବାବୁଙ୍କୁ ଦେହକୁ ଯାଉନାହିଁ ଏବଂ ସେମାନେ ଅସହିଷ୍ଣୁତା ପ୍ରକାଶ କରୁଛନ୍ତି ଗ୍ରହଣ କରିପାରୁନାହାନ୍ତି ଏବେ ଟିକେ ପଛକୁ ଫେରି ନବୀନ କେମିତି ଓଡ଼ିଆ ଭାଷଣରେ ଅସ୍ମିତାର ଛାପ ଛାଡ଼ିଥିଲେ ଦେଖନ୍ତୁ ବିଶ୍ୱ ଦରବାରରେ ଓଡ଼ିଶାର ଇଷ୍ଟ ଓ ଦେବତା ଓଡ଼ିଶାର ଇଷ୍ଟ ଓ ଦେବତା ସ୍ପିରିଚୁଆଲ ଗ୍ରୋଥ ରୁଟେଡ୍ ଇନ୍ ଦ ପ୍ରିନ୍ସିପଲ୍ସ ଅଫ୍ ଜଗନ୍ନାଥ ସଂସ୍କୃତ ଅଦର୍ଶ ସେବା ସ୍ୱାଭିମାନ ଓ ସଂଗ୍ରାମର ମନ୍ତ୍ର ଏକ ଶଙ୍ଖ ଶକ୍ତ ଓଡ଼ିଶା ପାଇଁ କାମ କରିବାକୁ ଓଡ଼ିଶାର କଳା ସାହିତ୍ୟ କେବଳ ନବୀନ ନୁହନ୍ତି ନିଜ ନାଁକୁ କାର୍ତ୍ତିକେୟନରୁ କାର୍ତ୍ତିକ କରି ଭୈରବ ଶବ୍ଦକୁ ଉହ୍ୟ ରଖିଥିବା ତାମିଲ ବାବୁଙ୍କ ପାଇଁ ନବୀନଙ୍କ ମନ୍ତ୍ରିମଣ୍ଡଳର ହେଭିୱେଟ୍ ମନ୍ତ୍ରୀ ଓ ନେତା ବି କେମିତି ଟ୍ରାଫିକ୍ ସମ୍ଭାଳୁଥିଲେ ତାକୁ ବି ଦେଖନ୍ତୁ ନିଜକୁ ତାମିଲ ବାବୁଙ୍କ କ୍ରୀତଦାସ କହୁଥିବା ବବିଙ୍କ ସେ ପୁରୁଣା ଡାଇଲଗ୍ ବି ଶୁଣନ୍ତୁ ଓଡ଼ିଶାବାସୀଙ୍କ କାମ ପାଇଁ ଦ୍ୱାର କଳ ନୁହେଁ ମୁଁ କ୍ରୀତଦାସ ହେବାକୁ ରାଜି ଅଛି ଆଉ ବିଜୁ ଜନତା ଦଳର ମୁଁ ମୂଲିଆ ରେଡି ଅଛି ଖଣ୍ଡି ଓଡ଼ିଆ ନେତାଙ୍କୁ ବିଜେଡି ସିନା ଗୁରୁତ୍ୱ ଦେଲା ହେଲେ ଓଡ଼ିଆ ଲୋକେ ଜବାବ ଦେଲେ ପାଣ୍ଡିଆନଙ୍କୁ ଗୁରୁତ୍ୱ ବିଜେଡିକୁ ତଳିତଳାନ୍ତ କଲା ବୋଲି ସମୀକ୍ଷକଙ୍କ ମତ ତାଙ୍କ ଦଳର ଯେଉଁମାନେ ସବୁ ପୁରୁଖା ନେତାମାନେ ଅଛନ୍ତି ସେମାନଙ୍କୁ ସେ ବିଶ୍ୱାସକୁ ନିଅନ୍ତି ନାହିଁ ତେଣୁ ସେତେବେଳେ ଅରୁଣ ପଟ୍ଟନାୟକଙ୍କୁ ଆଣିକରି ଗୋଟେ ବଂଶବାଦ କଥାକୁ ଆରମ୍ଭ କରିବା ଏବଂ ତାଙ୍କୁ ଆଣିକରି ଗାଦିନଶୀନ କରିବା ପାଇଁ ଗୋଟେ ଅପଚେଷ୍ଟା କରିବା ତାଙ୍କ ପକ୍ଷରେ ସମ୍ଭବ କାରଣ ସେ ବୁଝନ୍ତି ନାହିଁ ଯେ ଓଡ଼ିଆ ଅସ୍ମିତାକୁ ଲୋକମାନେ ପ୍ରତ୍ୟାଖ୍ୟାନ କରିଛନ୍ତି ଯଦି ସେଇଟା ବୁଝିଥାନ୍ତେ ଆଜି କେବେ ହେଲେ କହିନଥାନ୍ତେ
যে পাণ্ডিয়ানঙ্কর কিছু ভুল নাই। মোহন সরকার দায়িত্ব নেবার দুই মাস পুরিছি। এই দুই মাস ভিতরে অনেক বিকাশমূলক কামকু নূয়া রূপ দেবার প্রক্রিয়া আরম্ভ করিছন্তি নূয়া সরকার। হলে প্রশ্ন, ওড়িয়া ভাষাকু ভুল লুণ্ঠিত করি ইংলিশ প্রেমরে পড়িথিবা বিজেডি তার পুরুণা অভ্যাসকু ভুলি পারুনি কি? ভুবনেশ্বরু রোশন রথঙ্ক সহ দিব্যজ্যোতি মহান্তিক রিপোর্ট, আরকস নিউজ। जदि आपंको आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु नहीं।